ହ୍ୟାଲୋ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଜୀବା ଧୋନିଙ୍କ ସହ ନ୍ୟୁ ଇୟର ବନେଇବା ପାଇଁ ଦୁବାଇ ଯାଇଥିଲେ। ଇଣ୍ଡିଆ ଫେରିବା ସମୟରେ ସେ ପ୍ରଥମେ ରିଷଭ ପନ୍ତଙ୍କ ସହ ଦେଖା ହେବା ପାଇଁ ମ୍ୟାକ୍ସ ହସ୍ପିଟାଲକୁ ଯାଇଥିଲେ। ସେ ରିଷଭ ପନ୍ତଙ୍କ ସହ 4 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ଏଥିରୁ ଜଣାପଡ଼ୁଛି ଯେ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ କେତେ ଭଲ। ଯେତେବେଳେ ଧୋନି ରିଷଭ ପନ୍ତଙ୍କୁ ଭେଟ ହୋଇ ଯେତେବେଳେ ଧୋନି ନିଜ ଘରକୁ ଫେରୁଥିଲେ, ସେତେବେଳେ ମିଡ଼ିଆ ବାଲା ମାନେ ପଚାରିଲେ ଯେ ଏତେ ସମୟ ଯାଏଁ ରିଷଭ ପନ୍ତଙ୍କ ସହ କ'ଣ କଥାବାର୍ତ୍ତା ହେଲ, ରିଷଭ ପନ୍ତଙ୍କ ହେଲ୍ଥ କଣ୍ଡିସନ କ'ଣ? ଏହା ଶୁଣି ଧୋନି କହିଲେ ଯେ ପନ୍ତ କାର୍ ଡ୍ରାଇଭିଂ କଲାବେଳେ ତାଙ୍କ ଆଗରେ ଗୋଟେ ବଡ଼ ଖାଲଟିଏ ଦେଖାଗଲା। ସେ ସେଇ ଖାଲରୁ ବଞ୍ଚିବା ପାଇଁ ଗାଡ଼ିଟିକୁ କଣ୍ଟ୍ରୋଲ କଲାବେଳେ ହଠାତ୍ ତାଙ୍କୁ ନିଦ ଲାଗି ଆଖି ପଡ଼ି ଯାଇଥିଲା। ତା ଫଳରେ କି ଏହି ଦୁର୍ଘଟଣାଟି ହୋଇଥିଲା ବୋଲି ରିଷଭ ପନ୍ତ ଏମ୍ ଏସ୍ ଧୋନିକୁ କହିଛନ୍ତି। ଏବଂ ଧୋନି କହିଛନ୍ତି କି ପନ୍ତଙ୍କ ଦେହ ଏବେ ବହୁତ ଭଲ ଅଛି, ସେ ଜଲ୍ଦି ସୁସ୍ଥ ହୋଇଯିବେ। ତ ଦର୍ଶକ ବନ୍ଧୁ, ଏହା ଶୁଣିବା ପରେ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ ଯେ ପନ୍ତଙ୍କ କଣ୍ଡିସନ ଏବେ କେମିତି ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ଏଇଠି ହିଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି